ବହୁତ ଭଲ ଲାଗୁଛି। ରଜ ଉତ୍ସବ ବି ବହୁତ ଭଲ ହଉଛି। ଦେଖୁଛି, ଦୋଳି ଖେଳିଲି। ଫଙ୍କସନ ହବ ୟା ପରେ, ଦେଖିବେ ଆଉ। ହେଲା, ଆମେ ବହୁତ ମଜା ନଉଛୁ, ଯୋଉ ମଜା କି କିନ୍ତି ଆମେ ଛୋଟରୁ ଏମିତିଆ ମଜା କେବେ ନେଇନଥିଲୁ। ତାପରେ ଆମେ କେମିତି ବେଗେ ଶୀଘ୍ର ଘର କାମ ସାରି କେମିତି କେମିତିଆ ରଜ ପଡିଆ କହିଲେ କିନ୍ତୁ ଆମକୁ ବହୁତ ଖୁସି ଲାଗେ। କଣ ଖାଇଲେ? ପାନ ଖାଇଲେଣି? ପାନ ଖାଇସାରିଲୁନୁ, ପୋଡ ପିଠା କରିଥିଲୁ, ମଟନ କରାହେଇଥିଲା। ଏଠି ସବୁ ପ୍ରକାର ଦୋଳି ଅଛି, ସବୁ ଯୋଉ ନିଜେ ଖାଇଲେ, ଅନ୍ୟ କାହାକୁ ନିଜେ ଖୁଆଇଲେ? ଖାଇଲେ, ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ଭାଉଜ ସବୁ ଯିଏ ବାହାରେ ଥିଲେ ସମସ୍ତେ ଆସିଲେ। ଆମେ ସାଙ୍ଗସାଥି ଯେତେ ସବୁ ଏକାଠି ହେଇ ଘରେ ବି ଦୋଳି ଖେଳି ଏଇଠିକି ବହୁତ ଏନ୍ଜୟ କରିବା ପାଇଁ ଆସିଛୁ। ଆରେ, ଏମିତି ଏତେ ବଢିଆ ରଜ ଉତ୍ସବ ହଉଛି, ବାହାରୁ ବହୁତ ଲୋକ ଆସୁଛନ୍ତି। ଆଉ ଏଠି ବହୁତ ଆଡମ୍ବର ସହିତ ମେଲୋଡି ମେଲୋଡି ପ୍ରୋଗ୍ରାମ ଅଛି। ଛୋଟ ଛୋଟ ଛୁଆ, କୁନି କୁନି ଛୁଆଙ୍କର ନୃତ୍ୟ ପରିବେଷଣ କରାଯାଉଛି। ସବୁ ବହୁତ ଲୋକ ସବୁ ପ୍ରକାର ଖେଳ ହଉଛି। ଖେଳ ହଉଛି, ସବୁ ଜିନିଷ ବିକ୍ରି ବିକ୍ରି ହଉଛି। ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଏଠିକି ଆସୁଛନ୍ତି। ଆଜି ଯେହେତୁ ପ୍ରଥମ ବାର୍ଷିକ ରଜ, ଟିକେ କମ ଲୋକ ଆସିଛନ୍ତି, କିନ୍ତୁ କାଲିଠୁ ପ୍ରବଳ ଲୋକ ହବ ଯେ, ଏତେ ଲୋକ ହବ ଯେ ଜାଗା ହବନି ଖୋଳ। ଆମକୁ ବହୁତ ଖୁସି ଲାଗୁଛି। ବାଙ୍ଗୁରା ପିଲାମାନଙ୍କୁ, କମିଟି ମେମ୍ବର ପିଲାମାନେ ଏତେ ବହୁତ ଦିନ ହେଲା ପରିଶ୍ରମ, ଅକାଳ ପରିଶ୍ରମ କରି ତାଙ୍କର ବହୁତ ପରିଶ୍ରମ ସେମାନେ କରିଛନ୍ତି। ଯେତେ ଧନ୍ୟବାଦ। ପୋଡ ପିଠା ଖାଇଛୁ। ପୋଡ ପିଠା ଖାଇଛୁ, ଚକୁଳି ପିଠା ଖାଇଛୁ, ଆମେ ପୋଡ ଖାଇଛୁ, ପିଠା, ସବୁ ପିଠା ଖାଇଛୁ। ପାନ, ରଜ ପାନ ଏଠି ସବୁ ଖାଇସାରିଲୁଣି। ସବୁ ଛୁଆଙ୍କୁ ବି ଖୋଇଲୁ। ସାଙ୍ଗସାଥି ମାନେ ବି ବହୁତ ଆସିଛନ୍ତି। ଏଟା ନିଶୁଣି ଦୋଳି। ବାଙ୍ଗୁରା ଗ୍ରାମର ରଜ 3 ଦିନ ଧରି ଅନୁଷ୍ଠିତ ହଉଛି। ଆଜି ହେଲା ପ୍ରଥମ ରଜ, କାଲି ହଉଛି ରଜ ସଂକ୍ରାନ୍ତି, ତାପର ଦିନ ହଉଛି ଶେଷ ରଜ। ତ ଆମର ଏଠି ଆଖପାଖ ଅଞ୍ଚଳରୁ ହଜାର ହଜାର ଆସିକିନା ମହିଳା ଆମର ଖେଳ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତାପରେ ଆମର ଏଠି ମୁଖ୍ୟତଃ ପଶା ଖେଳ ହଉଛି ଗୋଟେ ପ୍ରସିଦ୍ଧ। ଆମର ଯୋଉ ବୟସ୍କ ଲୋକମାନେ ସେ ଖେଳୁଛନ୍ତି କବାଡି ଖେଳ, ପୁଚି ଖେଳ ଧରି ଆମର ଝିଅମାନେ ପୁଚି ଖେଳ, ତାପରେ ବାସ୍କେଟ ବଲ, ବହୁତ ପ୍ରକାର ଖେଳ ହଉଛି। ତାପରେ ଆମର ଆସୁଛନ୍ତି ମୁଖ୍ୟ ଏଠି ବିଧାୟକ ଆସୁଛନ୍ତି, ମୁଖ୍ୟ ଆକର୍ଷଣ। ତାପରେ ଏଠି ଆମର ବହୁତ ପ୍ରକାର ଦୋକାନ ବଜାର ବି ଅଛି, ଯାହାକି ମାନେ ଟିକେ ଆକର୍ଷିତ କରୁଛି ଆମର ରଜକୁ। ମୁଁ ଏ ବାଙ୍ଗୁରା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଯେଉଁ ମହାନ ପର୍ବ, ଏ କୃଷିଭିତ୍ତିକ ପର୍ବରେ ସୀମିତ ନାହିଁ। ଏ ଘରେ ଘରେ ଏ ପର୍ବ ଦୀର୍ଘ 3 ଦିନ ଧରି ଚାଲିବ, ଯେଉଁଥିରେ କି ସମସ୍ତ ଆମୋଦ ପ୍ରମୋଦ ଏବଂ ସମସ୍ତ ସାମାଜିକ ବର୍ଗର ଲୋକମାନେ ଏଥିରେ ସମସ୍ତେ ମିଳିତ ଭାବେ ଏ ପର୍ବକୁ ପାଳନ କରୁଛନ୍ତି। ଏଥିରେ ନାଚ ଗୀତର ଅବସର ଅଛି, ଖେଳକୁଦର ଅବସର ଅଛି। ଯେଉଁ ଦୋଳି ଆପଣ ଦେଖୁଛନ୍ତି, ଆକୁ ସମସ୍ତେ ଏ ଦୋଳିର ମଜା ଉଠେଇଥାନ୍ତି। ଭୋଜି ଭାତ ହୁଏ। ସର୍ବୋପରି ଗୋଟେ ମଣିଷର ଯାହା ଆମୋଦ ପ୍ରମୋଦର ଦରକାର, ଏ 3 ଦିନ ଧରି ସମସ୍ତେ ଭାଇ ଭଉଣୀ, ବାପା ମା, ବନ୍ଧୁବର୍ଗ ସମସ୍ତେ ଅତି ଆନନ୍ଦ ସହକାରେ ଗ୍ରାମ ଗ୍ରାମରେ ଏ ଉତ୍ସବକୁ ପାଳନ କରୁଛନ୍ତି। ସେଥିମଧ୍ୟରୁ ବାଙ୍ଗୁରା ଗ୍ରାମ, ଯେଉଁଠିକି ମୁଁ ପ୍ରତ୍ୟେକ ଥର ଆସୁଛି, ଏଠି ସେମାନେ ଏଇ 3 ଦିନ କି ଏ ଅଞ୍ଚଳର ଗୋଟିଏ ମହାନ ପର୍ବ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସହଯୋଗ ସମସ୍ତଙ୍କର ଅଛି, ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଏ ପର୍ବକୁ ଅନେକ ପରିଶ୍ରମ କରି ବର୍ଷକୁ ଅପେକ୍ଷା କରନ୍ତି, ଏଇ 3 ଦିନ କେବେ ଆସିବ ଏବଂ ଆକୁ କିଭଳି ଭାବରେ ଏ ପର୍ବକୁ ପାଳନ କରିବେ। ଆଉ ମୋର ଆଶା ଓ ବିଶ୍ୱାସ, ଏ ପର୍ବ ଆଗାମୀ ବର୍ଷ ଆହୁରି ଉଚ୍ଚକୋଟୀର ହଉ।